ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କାହାଣୀକାର ଭାଇ ଅନାମ ଭାଇ। ଆଜିର ବିଷୟବସ୍ତୁ ଅହଙ୍କାର ମଣିଷର ପରମ ଶତ୍ରୁ। ଚାଲନ୍ତୁ ଆଜି ଜାଣିବା ଜଣେ ଫେମସ୍ ଲେଖକ ଏବଂ ବିଜନେସମ୍ୟାନଙ୍କ ବିଷୟରେ। ତାଙ୍କ ନାଁ ହେଉଛି ରାୟାନ ହଲିଡେ। ସେ କାଲିଫର୍ଣ୍ଣିଆ ଆମେରିକାରେ ଜନ୍ମ ନେଇଥିଲେ। 19 ବର୍ଷ ବୟସରେ କଲେଜ ପାଠପଢ଼ା ଛାଡ଼ି ଦେଇଥିଲେ। କମ୍ ପାଠପଢ଼ାରେ ସେ ଆମେରିକାନ୍ ଆପେରେଲ୍ ଭଳି ବଡ଼ କମ୍ପାନୀର ମାଲିକ ବନିଯାଇଥିଲେ। ପରବର୍ତ୍ତୀ ସମୟରେ ସେ ନିଜ ଏଜେନ୍ସି ବ୍ରାସ୍ ଚେକ୍ ଖୋଲି ସେଥିରେ ଗୁଗୁଲ୍ ପରି ବଡ଼ ବଡ଼ ଗ୍ରାହକଙ୍କୁ ନିଜ ସର୍ଭିସ୍ ଦେଉଥିଲେ। ସେ 10ରୁ ଅଧିକ ପୁସ୍ତକ, ଦ ଅବଷ୍ଟାକଲ୍ ଇଜ୍ ଦ ୱେ, ଇଗୋ ଇଜ୍ ଦ ଏନିମି, ଷ୍ଟିଲନେସ୍ ଇଜ୍ ଦ କି, ଟ୍ରଷ୍ଟ ମି ଆଇ ଆମ୍ ଲାଇଂ ଲେଖି ସାରିଛନ୍ତି। ଆମେ ତାଙ୍କ କାହାଣୀ ଜାଣିବା କାହିଁକି? ତାଙ୍କ କାହାଣୀରେ ଅଛି ବହୁତ କିଛି। ପିଲାବେଳୁ ସେ ଘରୁ ତଡ଼ା ଖାଇଥିଲେ, ଫୁଟପାଥରେ ଶୋଇବାକୁ ପଡ଼ିଥିଲା। ଜୀବନ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଧୀରେ ଧୀରେ ସେ ବହୁତ ସଫଳ ହେଲେ, କିନ୍ତୁ ଅହଙ୍କାର ସବୁ ନଷ୍ଟ କରିଦେଲା। ତାଙ୍କ କାହାଣୀରୁ ଆମେ କ'ଣ ଶିଖିପାରିବା? ମଣିଷ ମାତ୍ରେ ଅହଙ୍କାର। ଆମକୁ ଲାଗେ ଆମେ ଭଲ ଲୋକ ଆଉ ଦୁନିଆ ଖରାପ। ସତ ଏଇଆ ଯେ ଆମେ କେଉଁ ସୁନାମୁଣ୍ଡା ନୁହେଁ। ରାୟାନ ହଲିଡେ ତାଙ୍କ ହାତରେ ଟାଟୁ କରି ଲେଖିଛନ୍ତି ଯେ ଇଗୋ ଇଜ୍ ଦ ଏନିମି। କାହିଁକି ନା ସେ ଦେଖିଛନ୍ତି ଯେ ବଡ଼ ବଡ଼ ଲୋକମାନେ ନିଜ ଇଗୋ ଚକ୍କରରେ ପଦପଦବୀ ବିଜନେସ୍ ହରାଇଛନ୍ତି, ବିଜନେସ୍ ଡୁବି ଯାଇଛି। ଯେବେ ସେ ବାଟ ଭୁଲି ବସନ୍ତି, ସେ ଟାଟୁ ତାଙ୍କୁ ମନେ ପକାଏ ଯେ ସେ ଇଗୋର କିଛି ମାନେ ନାହିଁ। ଯିଏ ନିଜ ଇଗୋ କଣ୍ଟ୍ରୋଲ କଲା, ସିଏ ହିଁ ଆଜିକା ଦୁନିଆରେ ଆଗକୁ ବଢ଼ିପାରିବ। ସଫଳତା ମୁଣ୍ଡକୁ ଚଢ଼ିଯାଏ। ମଣିଷ ଯେବେ ସଫଳ ହୁଏ, ବେଳେବେଳେ ତା ନିଜର ହୋସ୍ ହରାଇ ବସେ। ତାକୁ ଲାଗେ ଯେ ଭଲ ସମୟ ଲାଗି ରହିବ ଆଉ ତାର ସତ୍ତା ପ୍ରତିପତ୍ତି ବହୁ ସମୟ ଯାଏଁ ବଜାୟ ରହିବ। ସେ ଭାବି ବସେ ଯେ ସଫଳ ହେଇନି, ସେ ବେକାର। ସମୟ ସମୟ ଭାବନ୍ତୁ, ଆଜି ଯଦି ଆପଣ ହାରିଯାଆନ୍ତି, ତାହେଲେ କ'ଣ ହେବ? ଆପଣଙ୍କଠୁ କମ୍ ସଫଳ ବ୍ୟକ୍ତିଙ୍କୁ କେବେ କମ୍ ଆଙ୍କନ୍ତୁ ନାହିଁ। ହାର ଜିତ୍ ଲାଗି ରହିବ। ମୁଁ ବହୁତ କାଢୁଆ, ଆଉ ମୁଁ କେବେ ହାରିପାରିବିନି, ଏମିତି ଭାବିବା ଭୁଲ। ଆଜି ହାରିଲେ କାଲି ଜିତିବି, ଏଇ ସଂସାରର ନିୟମ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହି ଗୀତାର ଅର୍ଥ ବହୁତ ସରଳ, ହେଲେ ପାଳନ କରିବା କଷ୍ଟ। କର୍ମ କରିଚାଲ, ହେଲେ ଫଳ ଆଶା କର ନାହିଁ। ଏମିତି କରିପାରିବ ଏ କଳିଯୁଗର ମଣିଷ ପାଇଁ ବହୁତ କଠିନ। ସରଳ ଭାଷାରେ ବେଳେବେଳେ ଆମକୁ ଆମ କାମର ପାଉଣା ମିଳେ ନାହିଁ। ସେ କଥା ଭାବି ଯଦି ଆମେ କାମ କରିବା ଛାଡ଼ିଦେବା, ତାହେଲେ ଜୀବନ ଚାଲିବ କେମିତି? ନିରାଶ ହୁଅ ନାହିଁ, କାମ କରିଚାଲ। ଦୈନିକ ପ୍ରତି କମରେ 1-2 ଘଣ୍ଟା ନିଶ୍ଚୟ ପରିଶ୍ରମ କର। ଶେଷ ଶିକ୍ଷା ହେଉଛି ଯେ ସମୟ ବଡ଼ ବଳବାନ। ଆଜି ଆପଣ ଏତେ ଟେନସନ୍ ନେଉଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନ ଅନ୍ଧାର ହେଇଗଲା। ଆଜିକୁ 5 ବର୍ଷ ପରେ ତାର ମୂଲ୍ୟ ପ୍ରାୟ କିଛି ନଥିବ। ଆଜିକୁ 50 ବର୍ଷ ପରେ ହୁଏତ ଆପଣ ଆଉ ଥିବେ। ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ହୁଏତ ନଥିବେ। ଆଜିକୁ 100 ବର୍ଷ ପରେ ଆପଣଙ୍କ ଅସ୍ତିତ୍ୱ ମଧ୍ୟ ନଥିବ। ଆପଣଙ୍କ ପରିବାର ମଧ୍ୟ ହୁଏତ ଆପଣଙ୍କୁ ମନେ ରଖିବା ଭଳି ଲୋକ ନଥିବେ। ଆପଣଙ୍କ ବଂଶରେ ହୁଏତ ଆପଣଙ୍କ ନାଁ ଭୁଲି ଯାଇଥିବେ। ତାହେଲେ କ୍ଷୁଦ୍ର ଅହଙ୍କାରର ମାନେ କ'ଣ? ଏତିକି କହି ବିଦାୟ ନେଉଛି। ପୁଣି ଦେଖାହବ। ରହିଲି। ଇତି ତୁମର କାହାଣୀକାର ଅନାମ ଭାଇ।